Jehovah Rapha, this is Brother Raj with Victory 180. Jehovah Rapha, ମୁଁ ଭାଇ ରାଜ ଭିକ୍ଟ୍ରି 180 ସହ। God had showed the people of Israel that He is their Savior when He delivered them from cruel bondage from Egypt. ପରମେଶ୍ୱର ଇସ୍ରାଏଲ ମାନଙ୍କୁ ଦେଖେଇ ଦେଲେ ଯେ ସେ ସେମାନଙ୍କର ତ୍ରାଣକର୍ତ୍ତା, ଯେତେବେଳେ ସେ ଦୁଷ୍ଟ ଲୋକମାନଙ୍କର ବନ୍ଦିତ୍ୱ ଅବସ୍ଥାରୁ ସେମାନଙ୍କୁ ଉଦ୍ଧାର କଲେ। Now He wanted to teach them He is their healer. ବର୍ତ୍ତମାନ ସେ ସେମାନଙ୍କୁ ଶିଖାଇବା ପାଇଁ ଚାହୁଁଛନ୍ତି ଯେ ସେ ସେମାନଙ୍କର ସୁସ୍ଥକାରୀ। He brought them to a body of water called Marah. ସେ ଗୋଟିଏ ଜଳ ନିକଟକୁ ଆଣିଲେ, ଯାହାଙ୍କର ନାମ ମାରା ଅଟେ। The people of Israel were thirsty, but the waters were bitter. Israel ଲୋକମାନେ ତୃଷିତ ଥିଲେ, କିନ୍ତୁ ଜଳ ତିକ୍ତ ଥିଲା। So God instructed Moses to cut a tree and put it in the water. ପରମେଶ୍ୱର ମୋଶାଙ୍କୁ ଆଦେଶ ଦେଲେ ଗଛର ଡାଳ କାଟି ସେ ପାଣିରେ ପକେଇବା ପାଇଁ। Immediately the waters were healed and they became sweet. ତତ୍କ୍ଷଣାତ୍ ପାଣି ସୁସ୍ଥ ହୋଇଗଲା ଏବଂ ମିଷ୍ଟ ହୋଇଗଲା। There he entered into a covenant with them and proved himself as Jehovah Rapha, God who will heal. ଆଉ ସେଇ ସ୍ଥାନରେ ସେ ଏକ ନିୟମ ମଧ୍ୟକୁ ପ୍ରବେଶ କଲେ ଯେ ଯିହୋବା ରାଫା ହେଲେ ଯେ କି ସୁସ୍ଥ କରନ୍ତି। The tree represented the future work Jesus would do on the cross. ଆଉ କ୍ରୁଶରେ ଯାହା ଆଗାମୀ ସମୟରେ କରିବାକୁ ଯାଉଅଛନ୍ତି, ସେଇ ଗଛ ସେହି ବିଷୟର ପ୍ରତିନିଧିତ୍ୱ କରୁଅଛି। Our God heals, and he said, "I will remove sickness away from you." ଆମମାନଙ୍କର ଈଶ୍ୱର ଆରୋଗ୍ୟ ଦିଅନ୍ତି, ଆଉ ସେ କହନ୍ତି, ତୁମ୍ଭଠାରୁ ଆମ୍ଭେ ରୋଗ ଦୂର କରିବା। Through the prophet Isaiah, God said, "By his stripes we are healed." ଯିଶାଇୟ ଭାବବାଦୀଙ୍କ ମାଧ୍ୟମରେ ସେ କହିଲେ, ଆମ୍ଭର ପ୍ରହାରରେ ତୁମେମାନେ ସୁସ୍ଥତା ଲାଭ କରିଅଛ। Jesus bore all of our sicknesses upon his own body. ଯୀଶୁ ତାହାଙ୍କର ନିଜର ଶରୀର ଉପରେ ଆମମାନଙ୍କର ସମସ୍ତ ରୋଗକୁ ସେ ବହି ନେଲେ। And he allowed his body to be viciously beaten and broken so that we can be healed today of every sickness and disease. ତାହାଙ୍କର ଶରୀରକୁ କ୍ଷତବିକ୍ଷତ ହେବା ନିମନ୍ତେ ଦେଲେ, ଯଦ୍ୱାରା ଆଜି ଆମେ ପ୍ରତ୍ୟେକ ରୋଗରୁ ମୁକ୍ତି ପାଇବାକୁ ପାରିବା। The Bible says, "Even for this reason was the Son of God manifested, that he might destroy the works of the devil." Bible ଏକଥା ପ୍ରକାଶ କରୁଅଛି ଯେ ମନୁଷ୍ୟ ପୁତ୍ର ସମ୍ପୂର୍ଣ୍ଣ ଶୈତାନର କାର୍ଯ୍ୟକୁ ନାଶ କରିବା ନିମନ୍ତେ ପ୍ରକାଶିତ ହୋଇଅଛନ୍ତି। Today, by faith, as we reach out and touch those stripes of Jesus, we will receive the miracle, physical miracle we need right now. ଆଜି ଆମେ ବିଶ୍ୱାସର ସହିତ ସେ ପ୍ରହାରକୁ ଯଦି ଆମେ ସ୍ପର୍ଶ କରିବା, ସେ ଆଶ୍ଚର୍ଯ୍ୟଜନକ ଆଶୀର୍ବାଦ, ଆଶ୍ଚର୍ଯ୍ୟଜନକ ସୁସ୍ଥତା ଆମେ ପାଇପାରିବା।